ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିହିର, ଆପଣ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟପ୍ ଇନଫର୍ମେସନ୍କୁ। ଫ୍ରେଣ୍ଡସ୍, ଯାହାକି ପିଜି ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାହିଁକି ନା ଆଜିଠାରୁ ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁ ପିଲାମାନେ +3 ପାସ୍ କରିଛନ୍ତି, ସେମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ଆଜିଠାରୁ ଫର୍ମ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ନୋଟିଫିକେସନ୍ ଅନ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଯାହା ବି ମୁଁ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଦେଖିବା ପିଜି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ଭିଡ଼ିଓରେ ଦେବାକୁ ଯାଉଛି। ତେଣୁ ଆପଣ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯାହାକି ଆଜିକା ନ୍ୟୁଜ୍ରେ ପ୍ରକାଶ ପାଇଛି ନୋଟିଫିକେସନ୍ଟି, ପିଜି ନାମ ଲେଖା ଲାଗି ଆଜିଠୁ ଆବେଦନ। ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ, କଲେଜ ଗୁଡ଼ିକ ପିଜି ପାଠ୍ୟକ୍ରମ ନାମଲେଖା ଲାଗି ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ବୁଧବାର ଅପରାହ୍ନ 2ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 31 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ww.samsodisha.gov.in ମଧ୍ୟରେ ଆବେଦନ କରିପାରିବେ। ସେପ୍ଟେମ୍ବର 20ରେ ଇ ସ୍ପେସ୍ ହଲ୍ ଟିକେଟ୍ ଉପଲବ୍ଧ ହେବ ଏବଂ ଆବେଦନକାରୀ ସେଠାରୁ ହଲ୍ ଟିକେଟ୍ ଡାଉନଲୋଡ଼୍ କରିପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକା ପରୀକ୍ଷା ହେବ। ଅକ୍ଟୋବର 25ରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ପିଜି ପାଠ୍ୟକ୍ରମ ଶିକ୍ଷା ଦେଇ ବିଶ୍ୱବିଦ୍ୟାଳୟ, କଲେଜ ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆବେଦନ ଓ ପରୀକ୍ଷା ପରିଚାଳନା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ପ୍ରଥମ ଥର ଲାଗି ହେଉଥିବା ଏହି ପ୍ରବେଶିକା ପରୀକ୍ଷା ଦାୟିତ୍ୱ ତିନୋଟି ବିଶ୍ୱବିଦ୍ୟାଳୟକୁ ଦିଆଯାଇଛି। କଳା ବିଭାଗର 24ଟି ବିଷୟରେ ପରୀକ୍ଷା ପରିଚାଳନା ଉତ୍କଳ ବିଶ୍ୱବିଦ୍ୟାଳୟ, ବିଜ୍ଞାନ ବିଭାଗର 20ଟି ବିଷୟରେ ପରୀକ୍ଷା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ବାଣିଜ୍ୟ ବିଭାଗର ଆଠଟି ବିଷୟରେ ପରୀକ୍ଷା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କରିବ। ପ୍ରବେଶିକା ପରୀକ୍ଷା ଲାଗି କେବଳ ଅନଲାଇନରେ ଆବେଦନ ପ୍ରକ୍ରିୟା କରାଯିବ। କୌଣସି ପ୍ରକାର ଅଫଲାଇନ୍ ସୁବିଧା ଉପଲବ୍ଧ ହେବ ନାହିଁ। ସର୍ବାଧିକ ପାଞ୍ଚଟି ପିଜି ବିଷୟ ଓ 10ଟି ଶିକ୍ଷାନୁଷ୍ଠାନ ନାମ ଲେଖା ଲାଗି ଜଣେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ପ୍ରଥମ ବିଷୟ ଲାଗି ସାଧାରଣତଃ ବର୍ଗର ଛାତ୍ରୀଙ୍କୁ ଲାଗିବ 500 ଟଙ୍କା ଫି ରହିଥିବା ବେଳେ ପରବର୍ତ୍ତୀ ବିଷୟରେ ପିଛା 200 ଟଙ୍କା ଲେଖାଏଁ ଦେବାକୁ ହେବ। ସାଧାରଣ ବର୍ଗର ଛାତ୍ରଛାତ୍ରୀ ଲାଗି କମନ୍ ଆପ୍ଲିକେସନ୍ ଫର୍ମ ବାବଦରେ 500 ଟଙ୍କା ରଖାଯାଇଥିବା ବେଳେ ଏସ୍ ସି, ଏସ୍ ଟି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 300 ଟଙ୍କା ଓ ଭିନ୍ନକ୍ଷମ, କିନ୍ନର କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ଫି କେବଳ ଅନଲାଇନରେ ଡିପୋଜିଟ୍ କରାଯିବ। ଥରେ ଫି ଦାଖଲ କରାଗଲା, ଆଉ ଫେରସ୍ତ ନାହିଁ। ଫ୍ରେଣ୍ଡସ୍, ଯାହାକି ଥିଲା କାହାର କେତେ ଫି ସମ୍ପୂର୍ଣ୍ଣ ତଥ୍ୟ, କେଉଁ କେଉଁ ବିଶ୍ୱବିଦ୍ୟାଳୟରେ କେଉଁ କେଉଁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଏହିପରି ଯାହା ବି ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଆପଣମାନେ ତାହେଲେ ପାଇପାରିବେ ସର୍ବପ୍ରଥମେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ।